नमस्कार, आज ओडिशा को आपण मानक स्वागत। सात भाया मन थे ना सात भायावासी थैथान स्थल बगपाटिया हेब मॉडल विलेज एमती किसी स्वप्न देखाई सरकार किंतु थैथान को पांच वर्ष पूरी थिले आज पर्यंत समस्या समस्या रहीगला। असराय वर्षा थैथान स्थल अवस्था बेहाल हो पड़ी, प्रतिश्रुति पानी गार पलटि, महरगर आसी कांतार पड़ी सात भायावासी। केन्द्रापड़ा जिला राजनगर सात भयारे समुद्र कूल लंघिवारु सात भयार 571 परिवार सह सात भयार आराध्य देवी मां पंचु बराहिंकु बगपटिया को स्थानांतरित करथिले सरकार। बगपटिया को मॉडल विलेज करबा पई सात भया वासिंकु सरकार प्रतिश्रुति देथिले, प्रति परिवार को 10 डिसिमिल जागा सह बिजु पक्का घर जोगाई देछंती, किंतु रास्ता घाट पानी जल बिजुली और शिक्षा व्यवस्था विपर्यस्त हो पड़ी। वर्षा दिने रास्तार आंठीए पानी हो तो पुणी घरे पानी पशुची, फल बगपाटिया सात भयावासी दुर्विषह जीवन बिताऊछंती। अनेक थर सरकारी अधिकारी स्थिति समीक्षा करने अनेक प्रतिश्रुति देछंती, किंतु प्रतिश्रुति केवल प्रतिश्रुति रे ही सीमित रहिछि। असुविधा जितने आमर आउ कौन करू का फेरा देव आम जहाँ पाखे फेरा देव कई शुणा प्रस्तुत नुह, तेणु से असुविधा भितर आम सम्मुखीन हो चलु। पा जबार बाट ना कौन सी जगह पोल अवश्य कराई पानीर ये जो दांड पाटा को निष्कासन कर पारे बर्षा दिन तेल ये रहा रास्ता घाटर सुविधा ना पानी असुविधा पिला माने भी स्कूल को जाई पारु नांदरी स्त्री लोक माने पानी आने भी भय कले ये कादुओ पानी रे जीवा पे जोको भी लागुचंती आ जानुथिबे जो भला परिस्थिति आ कोन करिवु आपनको पा फेरा दि जते हेले भी केही हम कथा सुनिबा को राजी नो कलेक्टर सर। बगपाटिया रे स्थिति भल नाही, केवल मेन रोड टा कंप्लीट हेजी आउ नाली गोडी पड़ी की तापर पिचु फिचु ढळा आइ हेजी ग्राम्य रास्ता रो कोनसी ये नै से माने आंठिए पानी रे बर्तन ग्राम्य रास्तार आम जावासा करू आत कौन रोगी फोगी मेडिकल नहीं गले भी खटुले बसई कि खटरे बसई रास्ता को बाहर करने को घर पाख को सैकेल आनी पार नौ सरकार आमको जगह दे घर करने टा दे पानी सुविधापाई पानी सुविधा दे प्राय केवल बसती आम तीन नंबर दीटा केवल लुणा से पानी जमी रास्ता ना रास्ता तो जिते प्रकार रास्ता तो हो पार ना आम पानी बर्तमान आप देखुं रोड में कई फुटला के पानी जमी रही कई गच हो रोड में कई फुल फुटला यही असुविधा सब आम उन्नीस 1971 महावात्यारे सात भयार हजार हजार लोकों जीवन चली जावापर यह घटना समग्र ओडिशारे आलोड़न सृष्टि करिथिला। सही समय रे बिजु पटनायक स्थिति परखिबा पई सात भयारे पहुंचीथिले। समुद्र दाउरु सात भया वासी को सुरक्षा देबा पई अन्यत्र थैथान करबा पई प्रतिश्रुति देथिले। परवर्ती समय रे बिजु पटनायक मुख्यमंत्री हेबा परे सात भया वासी को थैथान प्रक्रिया आरंभ होइथिला। एमानक उन्नति पई सरकार सह सह कोटी टंका खर्च करबा परे मध्ये समस्या समाधान होई पारी नहीं। समस्त दिग प्रति सरकार गुरुत्व देई उच्च स्तरीय तदंत कराई दोषी मानंक विरुद्ध रे कार्यानुष्ठान ग्रहण करिबा पाई सात भयावासी दाबी करिछंती। हमरो सात भयरु थैतन को विस्थापित होया परे हमरो जो प्रकार काम आरंभ होतला मजे से काम अटकि जाइछि। एबे सरकार तरफ जितनी अफिसर आसुच्च समस्ते पॉजिटिव कथा कहते यही वर्ष काम आरंभ हो आशा करूँ जितकी सब अधा काम रही वर्ष काम आम आरंभ हो सर आम आशा कर राजनगर सात भाइर सात भाइर जो मैंने बगपाटी को आम रिसेटलमेंट कर से रिसेटलमेंट कलोनी आम लोक सेटल कर रोड डेवलपमेंट कर स्कूल अदर आमेनिटीज प्रोभाइड करागला
ଯେହେତୁ ସେମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ କେମିତି ରିସେଟଲମେଣ୍ଟ କରିବ ଏବଂ ତାଙ୍କର ରୋଡ଼ ଡେଭଲପମେଣ୍ଟ କରାଯିବ, ତାଙ୍କର ଲିଭଲିହୁଡ଼ ସପୋର୍ଟ କେମିତି ଦିଆଯିବ ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ଚାଲିଛି ଏବଂ ସେଥିପାଇଁ ମଧ୍ୟ ଆମର ଗୋଟେ NGO ମଧ୍ୟ ଏନଗେଜ୍ ହୋଇଛନ୍ତି, ସିଏ ମଧ୍ୟ କାମ କରୁଛନ୍ତି। କେବେ ସରକାର ସାତ ଭୟା ବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି ତାହା ଦେଖିବାର କଥା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ MBC TV। ସରକାରଙ୍କ ପ୍ରତିଶ୍ରୁତି ଯାହା ଥିଲା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏ ପାଞ୍ଚ ବର୍ଷ ଭିତରେ ଯେଉଁମାନେ ସେ ଅଞ୍ଚଳରେ ବାସ କରୁଛନ୍ତି ତାଙ୍କୁ ଲାଗୁଛି ଯେ ସରକାର ସେମାନଙ୍କ ସହିତ ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ରହିବେ ଜ୍ଞାନରଞ୍ଜନ ବେହୁରା, କଂଗ୍ରେସର ନେତା, ନିଜ ମୁଖପାତ୍ର, ଏବଂ ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଯିଏକି ସେ ଜାଗାରେ ଅଛନ୍ତି, କୃତିବାସ ପ୍ରଧାନ ଅଛନ୍ତି ସେ ଜାଗା ଉପରେ। ବର୍ତ୍ତମାନ ତାଙ୍କ ପାଖକୁ ପ୍ରଥମେ ଯିବା। କୃତିବାସ, ଯେଉଁ ଯେଉଁ ଘଟଣାକୁ ଆଜି ଆପଣ ଲୋକଲୋଚନକୁ ଆଣିବାକୁ ଚାହିଁଛନ୍ତି, ଯେ ପାଞ୍ଚ ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟି ଚାଲିଛି, ଯେଉଁ ପ୍ରସଙ୍ଗ ନେଇକି ସେମାନେ ସେ ଜାଗାରୁ ଆସିଥିଲେ, ସମୁଦ୍ର କୂଳରୁ ଉଠିକି ଆସିଲେ ସାତ ଭାଇବାସୀ, ଗୋଟେ ଭଲ ଜୀବନ ବଞ୍ଚିବେ ସେମାନେ ସମୁଦ୍ରର ସେ ଯେଉଁ କରାଳ ଗର୍ଭରେ ଲୀନ ହେବା ପୂର୍ବରୁ ସରକାର ତାଙ୍କୁ ସେଠୁ ଉଠାଇ ନେଲେ, କିନ୍ତୁ କୁହାଯାଉଛି ଏପର୍ଯ୍ୟନ୍ତ ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇପାରିଲା ନାହିଁ। ମହରଗରୁ ଆସି ସେମାନେ କାନ୍ତାରରେ ପଡ଼ିଲେ, କ'ଣ କ'ଣ ସମସ୍ୟା ଆକ୍ଚୁଆଲି ହେଇଛି ସେ ଜାଗାରେ? ଏ ସମସ୍ୟା ପାଞ୍ଚ ବର୍ଷର ନୁହେଁ, 1971 ମସିହାରୁ ଏ ସମସ୍ୟା ସାତ ଭାଇଆ ଭୋଗୀ ଭୋଗି ଆସୁଛନ୍ତି। ସମୁଦ୍ର କୂଳ ଆଡକୁ ଆସିଲା, ଜନବସତି ମୁହାଁ ହେଲା ଏବଂ ଘର ଢିଅ ଯେତେବେଳେ ନେଇଗଲା, ସେତେବେଳେ ପ୍ରଶାସନ ଚିନ୍ତା କଲା ସାତ ଭାଇଆ ବାସୀଙ୍କୁ ଆଣି ଅନେକ ଜାଗା ଥଇଥାନ କରିବେ। ଏ ଲଢେଇ ସାତ ଭାଇଆ ବାସୀଙ୍କର 1971 ମସିହାରୁ, ଯେତେବେଳେ 1971 ମସିହା ମହାବାତ୍ୟା ହେଲା, ମହାବାତ୍ୟାରେ ହଜାର ହଜାର ଲୋକ ମରିଗଲେ। ଏ ଅଞ୍ଚଳକୁ ନେତୃତ୍ୱ କରୁଥିବା ବିଜୁ ବାବୁ ଆସି ଘଟଣାର ଅନୁଧ୍ୟାନ କଲେ ଏବଂ ସାତ ଭାଇ ଭାତୀଙ୍କୁ ଥଇଥାନ ଦେଖେଇବାର ସ୍ୱପ୍ନ ଦେଖେଇଲେ। ବିଭିନ୍ନ ସୁନେଇ ରୂପେ ଜଙ୍ଗଲରେ ପ୍ରଥମେ ଥଇଥାନ କରିବା ପାଇଁ ଶୁଭ ଦିଆଗଲା ଏବଂ ତାହାର ଠିକ ପ୍ରାୟ 2009 ମସିହାରେ ବଗପାଟିଆରେ ପୁନର୍ବାର ଶୁଭ ଦିଆଗଲା ଏବଂ ସେଇ ଜାଗାରେ ଏବେ ଥଇଥାନ କରାଯାଇଛି। ଯାହା ବଗପାଟିଆ ଅଞ୍ଚଳ ଗୁପ୍ତି ପଞ୍ଚାୟତରେ ଯାଉଛି ସେ ଅଞ୍ଚଳ, ସମୁଦ୍ର ପତନ ଠାରୁ ବହୁ ନିଚରେ ରହିଛି। କହିଲେ ଆଗରୁ ଚୁଙ୍ଗୁଡ଼ି ଘେରି ଥିଲା, ଚୁଙ୍ଗୁଡ଼ି ଘେରିରେ ସେମାନଙ୍କୁ ଥଇଥାନ କରାଗଲା, 10 ଡିସମିଲ ଜାଗା ଦିଆଗଲା ଏବଂ ବିଜୁ ପକ୍କା ଘର ଦିଆଗଲା। ଏବଂ ଖାଲି ଜାଗା ଏବଂ ଖାଲି ଘର ଦେଇଦେଲେ ହବନି, ସେମାନଙ୍କ ରହିବା ପାଇଁ ଯୋଉ ଥଇଥାନ କରି କରାଗଲା, ଗମନାଗମନ ସୁବିଧା ହଉ, ପାନୀୟ ଜଳର ସୁବିଧା ହଉ, ପିଲା ବୋଧେ କଟିଗଲା, ଯୋଗାଯୋଗ ହେଇପାରୁନାହିଁ କୃତିବାସଙ୍କ ସହିତ। ମୁଁ ଫେରିବାକୁ ଆସିବାକୁ ଚାହିଁବି, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ବେହୁରା ଅଛନ୍ତି କଂଗ୍ରେସର ନେତା। ଶ୍ରୀଯୁକ୍ତ ବେହୁରା, ଯେତେବେଳେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଚିନ୍ତା କରାଗଲା, ସରକାର ଭାବିଲେ ଗୋଟେ ଯେଉଁଭଳି ଭାବରେ ପଞ୍ଚୁ ବରାହିଙ୍କୁ ଅଣାଯାଇଥିଲା, ସ୍ଥାନାନ୍ତର କରାଗଲା ଏବଂ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଇଥିଲା, ଗୋଟେ ଲାଗୁଥିଲା ଯେ ନାଇଁ ସରକାରକୁ ନେଇକି ସିରିୟସ୍ ଅଛନ୍ତି। ସାତ ଭାଇ ଯେଉଁ ସାତଟି ଗାଁ ଧୀରେ ଧୀରେ ବିଲୁପ୍ତ ହୋଇଯାଉଥିଲା, ସେ ବର୍ତ୍ତମାନ ସେମାନେ ଗୋଟେ ଭଲ ଜୀବନ ବଞ୍ଚିବେ, ସେମାନେ ଭଲ ଜାଗାରେ ରଖିବେ, ସରକାର ତାଙ୍କୁ ଭଲ ଭାବରେ ଥଇଥାନ କରିବେ। କିନ୍ତୁ ପାଞ୍ଚ ବର୍ଷ ଭିତରେ ଲୋକ କହୁଛନ୍ତି, ସେ ଅଞ୍ଚଳ ଲୋକ, ଯେ ଆମ ସହିତ ପ୍ରତାରଣା କରାଗଲା, ସରକାର ଆମକୁ ଛଳନା କଲେ ଆମ ସହିତ। ଆକ୍ଚୁଆଲି ଯେଉଁଟା କହୁଛନ୍ତି ଆପଣ, ପାଞ୍ଚ ବର୍ଷ ନୁହେଁ, କୃତିବାସ ଗୋଟେ କଥା କହୁଥିଲେ, ସେ ସେଠି ଗ୍ରାଉଣ୍ଡରେ ଅଛନ୍ତି। ଆକ୍ଚୁଆଲି ଫ୍ୟାକ୍ଟ ହେଉଛି 1971 ମସିହାରୁ ତାଙ୍କ ସାଙ୍ଗରେ ପ୍ରତାରଣା କରାହେଉଛି। 1971 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନୁହନ୍ତି, ସ୍ୱର୍ଗତ ନନ୍ଦିନୀ ଶତପଥୀ ମନ୍ଦିର ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ସେ ଜାଗାକୁ ଯାଇଛନ୍ତି, ସେ ବିଷୟଟାକୁ ବୁଝିଛନ୍ତି। ଯେତେବେଳେ 6ଟି ଗାଁ ସମୁଦ୍ର ଭିତରେ ଚାଲିଗଲା ଏବଂ ହଜାର ହଜାର କେତେ ଜୀବନ ଯିଏ ଯାଇଛି ସେତେବେଳେ କେହି ତାକୁ ହିସାବ କରିନାହାନ୍ତି। ଆମେ ମଧ୍ୟ ବୟସ 5 ବର୍ଷ ଥିବ, ଆମେ ସେ ବିଷୟ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ହୋଇଗଲା। ତାପରେ ତାଙ୍କୁ ରିହାବିଲିଟେସନ୍, ମୁଁ 1999 ମସିହାରୁ ସାତ ଭାଇବାସୀଙ୍କର ଜୀବନଯାପନ ଭିତରେ ଜାଣୁଛି। ଯେତେବେଳେ ବର୍ଷା ହେବ, ଯେତେବେଳେ ସାଇକ୍ଲୋନର ଫୋରକାଷ୍ଟ ହେବ, ସରକାରୀ ଅଧିକାରୀମାନଙ୍କର ନିଦ ଭାଙ୍ଗିଯାଏ। ତାଙ୍କୁ କେମିତି ଅଡ଼ାସଲ ଦେଇକରି ମାନେ ଓକିଲପାଳ ପର୍ଯ୍ୟନ୍ତ ଅଣାଯିବ, ସେଠି ରଖାଯିବ, ମୁଁ ଦେଖିଛି କେମିତି ଲୋକ, ଗୋଟେ ଲୋକ ଆସିପାରିଲା ନାହିଁ, ସେ ଡଙ୍ଗାରୁ ଗଳି ପଡ଼ିଲା, ତାକୁ କୁମ୍ଭୀର ଖାଇଗଲା, ମୁଁ ଆଖି ଆଗରେ ସେ କଥା ହେଇଛି। ଜଣେ ତସଲାର ନଦୀ ମଧ୍ୟରେ ମଧ୍ୟ ଖସି ପଡ଼ିଲେ ଡଙ୍ଗାରୁ, ଗୋଟେ ରିସ୍କ ଲାଇଫ, କାହିଁକି ନା ସେଇଟା ଫରେଷ୍ଟ ସେଠି କରାଇଦେଉନି ପୋଲ, ଏତେ ଯେଉଁ ବାଉଁଶଗଡ଼ ନଈ ଅଛି ଛୋଟିଆଟି, ସେଠି ଫରେଷ୍ଟ ପୋଲ କରାଇଦେଉନି, କାରଣ ସେଇଟା ପୁରା ଏଣ୍ଟାୟାର ଫରେଷ୍ଟ ଏରିଆ ଭିତରେ, ରିଜର୍ଭ ଫରେଷ୍ଟ ଏରିଆ ଭିତରେ।
तेणु से रिहाबिलिटेट करने जो प्रक्रिया उठिला दुखर कथा हूँ जन रिहाबिलिटेशन हम कमी दस डिस्ट्री जगह दि ये जो जगह दिगला मोस्टली जो बगपाटिया अंचल था फेलोला खाल आउ जो कि एरिया से आकर्षण कराला से कनिका राजा जो चिंगुड़ी चाष करते ये सबूक जमी को जोबले निगला से दस हजार टाँग दिगला मटी पकड़ा दस हजार टकर तार वन फोर्थ कौन वन टेन्थ मटी पोती हम ना तापर जो कथा कहा बिजु पक्का घर ना बिजु पक्का घर केवल दि जाए ना ताकि दीर्घ दिन धरिकी प्रधानमंत्री आवास योजना इंदिरा आवास योजना दि जा पड़ा कहीं जेहेतु से डिस्प्लेस हे सरकार सेपटे कौन से परमानेंट कंस्ट्रक्शन करने को पैसा दौन से गुड़ा जो डिपोजिट था दिगला दि गला जो पाँच एकस्तरी जन को घर को रिहाबिलिटेट करागला सबुठ दुखर कथा हो जो जगार दिगला और लक्षे चालीस हजार टाँचा मुझे अनेक जगार घर देखी प्लिंथ लेवल उठी लिंटेल पर्यटन उठी पैसा ना आप देखिए जो नौले वीडियो नौले जो मैंने से प्रतिक्रिया दूसरे से सब वयस्क लोक आप सत भाई जुवक पाइबे ना एवं जो जुवक सरपंच केरल से टिके रोकवि बोधे कृतिवां सहित कनेक्शन आम हो सारी जोजोग सारी से अंचल लोक किसी अच्छा कृतिवास मुझे फेरवाक चाहिए जे जहाँ कहते अधारू आप अटकी गले जो भाई भाव में उन्नीसशतरी जहाँ ज्ञानबाबू भी कहते उन्नीसशतरी मसीह ये छलनार जो पर्व ये चली अंचल लोक आपण पाखे जदि किसी अच्छा जो मैंने से समस्या सहित बर्तमान प्रतिदिन लड़े करजक भावुं से प्रतारित होती कौन से प्रतिक्रिया स्थानीय जनप्रतिनिधि मो सहित अच्छा से थैथान करने बारंबार बारंबार प्रतिश्रुति दिहला से जिलापा समूह जिलापा कार्यालय आगे आमरण अनशन करते सात दिन उपवास होते निष्पत्ति यदि थैथान सरकार आमको नक स्थायी निष्पत्ति नेब ताहले मु जो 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 अनशन बसी जो अखिया पिया बस उठी ना कहते आम सीधा सड़क सहित आलोचना करवामें घटना आगे जा भाई जो आप जो आंदोलन समय करते कौन आंदोलन करते कौन जो जिलापा सम्मेलन जिलापा कार्यालय आगे आमरण अनशन करते सतवास कौन दुख रही है दुख थी दुख थी एबकार परिस्थिति न परिस्थिति तो उन्नीस एक मसीह सब मान समुद्र पतन हवा द्वारा आम क्षय क्षति हो आज को दीर्घ चालीस वर्ष हो गलाम बापा जेजे अमल एमती मान सरकार जगह देवे झीलवाड़ी जमी देवे एम चली तो से आम देखिकी आईपरू आम कि युवक केरल एकाठी हो कि पैसा कलेक्शन करमर्थन नलुजे आम जा जिलापा कार्यालय आगे आमरण अमर्थन करवा देखा कौन हो तो जहाँ आम से सक्सेस हेलु जहाँ सात दिन भोग भोक उपास बस आमको जाऊ जे जहाँ फल आसिक समाधान देकी तो कहले जाओ आम जा किसी जगह जीतु देख ला कौन स्थिति आम ये करमको थैथान है जे सत कि आमर जीवन बचीगला कि जीविका आज पर्यत सत वर्ष होलानी आम दुई हजार पंदर रु आम घर स्टार्ट होता सतर आसी रही पांच वर्ष होलानी कि स्कूल आउ गमनागमन एवं भी रास्ता मधे मानते जावास बहुत असुविधा कादो पंक पा सब मानते रोचे बर्षा मानते बर्षा अध घंटा बर्षा हो गले मानते सब बंद गाड़ी घोड़ा सब जावास बंद आविका तो मानते संपूर्ण रूपए सेपट को आम आसापट को मानते छाड़ना आम तो साधारण गरीब गुरुआ थे मस कड़ा धरी चलुले भी बहुत किसी आईन कानून अच्छी से जापट को सेने भी साधारण गरीब बहुत असुविधार सम्मुखीन होती सब प्रोब्लम सरकार आमको खाली कहते कहना आम आशा सरकार द्वारा ये हम बोली मानते जो टाइम थी कि मानने सात वर्ष पांच वर्ष है मानने ये कम सेम अधा अधुरा ही पड़ी तो कौन आगक हम से तो आम जानू आशा रखी आशा रखी आप जनप्रतिनिधि जो मैंने जाते एम एल ए हूँ जानी
ତ ଆରି ଭିତରେ ହେଇଯିବ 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 ବୋଲି ଆସି ପାଞ୍ଚ ବର୍ଷ ହେଲାଣି ଆଉ ସ୍କୁଲ ଲାଗି ଆପଣଙ୍କ ହାଇସ୍କୁଲ ଗୋଟେ ଅପଗ୍ରେଡ ହାଇସ୍କୁଲ ହେଇକି ତା ଦେହରେ ବି ମାଷ୍ଟର ନାହିଁ ବୁଝି ସାରିଲିଣି ଯେ ଯାହା ଯାହା କେବଳ ପ୍ରତିଶ୍ରୁତି ଏଇ ଯୋଉ ପାଞ୍ଚ ବର୍ଷ ଭିତରେ କହୁଛନ୍ତି ବା ଜ୍ଞାନବାବୁ କହୁଥିଲେ 1971 କେବଳ ପ୍ରତିଶ୍ରୁତି ଛଡ଼ା ସେମାନଙ୍କୁ କିଛି ମିଳିନାହିଁ ଭିଜୁଆଲ ଯାହା ଦେଖିବାକୁ ଆମେ ପାଉଛନ୍ତି ଯେ ଅନ୍ତତଃ ଯେଉଁଭଳି ଜାଗାରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇ ଆଣିଥିଲେ ଥଇଥାନ କରିବା ପାଇଁ ସେ ଯଦି ପ୍ରକୃତ ଦୃଶ୍ୟ ଦେଖାଯାଏ ଯେଉଁଭଳି ଭାବରେ ସେ ଅଞ୍ଚଳରେ ପାଣି ହୋଇଯାଇଛି ଗଛ ଅନାବନା ଗଛ ଉଠିଛି କୌଣସି ଏକ ଭଲ ପରିବେଶ ନୁହଁ ଯେଉଁ ଜାଗାରେ ଜଣେ ଭଲ ଭାବରେ ବଞ୍ଚିପାରିବ ଗୋଟେ ସାଧାରଣ ଲୋକକୁ ସେଭଳି ଜାଗାରେ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ସଂଘର୍ଷ କରିବାକୁ ପଡ଼ୁଥିବ ଅନେକ ଅନେକ ଧନ୍ୟବାଦ କୃତିବାସ ମୁଁ ଫେରିବାକୁ ଚାହିଁବି ଜ୍ଞାନବାବୁ ଆପଣଙ୍କ ପାଖକୁ ଯାହା ଭିଜୁଆଲ ଆପଣ ବି ଦେଖୁଛନ୍ତି ଯେ କୌଣସି ଗୋଟେ ସନ୍ତୋଷନ୍ତିଆ ଆମାଜନର ଅବବାହିକା ଭଳିଆ ସେ ଲାଗୁଥିବା ଗୋଟେ ଜାଗା ଆକ୍ଚୁଆଲି ମୁଁ କହିଲି ନା ଆପଣ ସେଟା ଚିଙ୍ଗୁଡ଼ି ଚାଷ ହେଉଥିଲା ଏବଂ ଫେଲ୍ ହେଲାଣି ଆଜ୍ଞା ମୁଁ ବି ଜଣେ ସିଭିଲ ଇଞ୍ଜିନିୟର ମୁଁ ବି ଜାଣିଛି ସେ ଜାଗାକୁ ମୁଁ ଯାଇଛି ମୁଁ ପ୍ରଥମେ ଯେତେବେଳେ ଆମର ରାଉତବାବୁ କଲେକ୍ଟର ଥିଲେ ସବ୍ କଲେକ୍ଟର ଥିଲେ ପ୍ରତାପ ମିଶ୍ର ଯେତେବେଳେ ରିହାବିଲିଟେସନ୍ ଆରମ୍ଭ ହେଲା ମୁଁ ତାଙ୍କୁ ଗୋଟେ କଥା କହିଥିଲି ଗଭର୍ଣ୍ଣମେଣ୍ଟ ପ୍ରତିଭା ବ୍ୟବସ୍ଥା କରୁ ଉଚ୍ଚା ଡିଓ ବନେଇ ଦେଉ କାହିଁକି ନା ବର୍ତ୍ତମାନ ଦେଖନ୍ତୁ ପାଣି ଡିସଚାର୍ଜ ହେବାର କୌଣସି ବ୍ୟବସ୍ଥା ନାହିଁ ଏପଟରେ ଗୁପ୍ତିପଟକୁ ଯିବ ସାଲାଇନ୍ ଏମ୍ବାକ୍ମେଣ୍ଟ ଆଉ ଯେକୌଣସି ସମୟରେ ସେଠି ସମୁଦ୍ରର ଜୁଆର ମଧ୍ୟ ମାଡ଼ି ଆସିପାରେ କିନ୍ତୁ ସେମାନଙ୍କୁ ଯେଉଁ ପାଣି ଯେଉଁ ଜାଗାରେ ରଖାହେଇଛି ସହଜ ସେ ସଏଲ୍ କଣ୍ଡିସନ ହେଉଛି ପୁରାପୁରି ସାଲାଇନ୍ ଯେଉଁଠି ମାନେ ଟିକିଏ ବର୍ଷା ହେଲେ ସେ କାଦୁଅଟା ପୋଛ ପୋଛ ହେଇଯିବ ଟିକିଏ ଖରା ହେଇଗଲେ ସେଟା ହାର୍ଡ଼ ହେଇଯିବ ଯେଉଁ ମାନେ କ୍ଲେ ସଏଲ୍ ଯେଉଁଟା କୁହନ୍ତି ତେଣୁ ସେଠି ଯେଉଁ କନଷ୍ଟ୍ରକ୍ସନ୍ ହେବ ସେଇଭଳିଆ ସିଷ୍ଟମର କନଷ୍ଟ୍ରକ୍ସନ୍ ହେବା ଦରକାର ରାସ୍ତା ହେଲେ ସବ୍ୟେସ୍ ହେବା ଦରକାର ତାକୁ ପ୍ରପର୍ଲି ସବ୍ୟେସ୍ କରି କଂକ୍ରିଟ୍ କରି ଏବଂ ପାଣିର ଡ୍ରେନେଜ୍ ସିଷ୍ଟମ୍ ଡେଭଲପ୍ କରିବା ଦରକାର କାରଣ ସେଇଟା ଅତି ସୁନ୍ଦର ଭାବରେ ହେଇଛି ଯେମିତି ଆପଣ ଦେଖିବେ ଭଲ ଭଲ କଲୋନି ସବୁ ମାନେ ସହରମାନଙ୍କରେ ହୁଏ ସେଇ ଟାଇପ୍ର ହେଇଛି ପୁରା ରେକ୍ଟାଙ୍ଗଲ୍ କରାଯାଇଛି ପୁରା ଷ୍ଟ୍ରେଟ୍ ରୋଡ଼୍ ମଧ୍ୟ ଦିଆଯାଇଛି ତା'ର ଡିଜାଇନ୍ଟା ଏକଦମ ଭଲ ହେଇଛି କିନ୍ତୁ ଇନ୍ଭେଷ୍ଟମେଣ୍ଟ ଦରକାର ମୋର ମନେ ଅଛି ଯେତେବେଳେ ମା ପଞ୍ଚୁଘରାଇ ଉଠାଗଲା ସେତେବେଳେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସରକାର ଗୋଟିଏ ପଇସା ଖର୍ଚ୍ଚ କଲେନି ଦୁଃଖର କଥା ହେଉଛି ସରକାର ଆଗରେ ଗୋଟିଏ ପଇସା ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଲେ PhD ତୁମେ RWSS ତୁମେ ପାଣି ବୁଝିବ ତୁମେ RD ବାଲା ତୁମେ ରୋଡ଼୍ସ ବୁଝିବ କିନ୍ତୁ ତାଙ୍କ ପାଖରେ ଫଣ୍ଡସ୍ କାହିଁ ସେମାନେ ଲୋକାଲ ବ୍ୟବସ୍ଥାରେ କ'ଣ କରିପାରିବେ ସେମାନେ ମିନିମମ୍ ବ୍ୟବସ୍ଥାଟା କରି ଛାଡ଼ିଦେଲେ ଯେଉଁଟାକି ମା ପଞ୍ଚୁଘରାଇ ଉଠାଗଲା ସେମାନେ ତ ଭାବିଲେ ସେମାନେ ଜିଦି କରିଥିଲେ ଯେ ମା ନଗଲା ପରେ ଆମେ ଯିବୁନୁ ଏବେ ବି ମୁଁ କହୁଛି ନିହାର ସେଠି ସେ ଅଞ୍ଚଳରେ ଲୋକ ଅଛନ୍ତି ସାତଭାୟା ପୁରା ଛାଡ଼ିନା ସ୍ୱତନ୍ତ୍ର ପ୍ୟାକେଜ୍ ସେଥିପାଇଁ କୌଣସି ପ୍ୟାକେଜ୍ ନାହିଁ କି କୌଣସି ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ ନାହିଁ କେବଳ ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯାହା ପଇସା ଅଛି ସେଇଥିରେ କରାଗଲା ଡିପାର୍ଟମେଣ୍ଟ ପାଖରେ କେତେ ପଇସା ଆସିବ ଯଦି ସ୍ୱତନ୍ତ୍ର ପ୍ୟାକେଜ୍ ତାଙ୍କୁ ନ ଦିଆଯିବ ତାଙ୍କୁ ରୋଡ଼୍ସ ଡେଭଲପ୍ ଧରନ୍ତୁ 140,000 ମୁଁ ବାରମ୍ବାର କହୁଛି 140,000 ଟଙ୍କାରେ ସେଠି ଘର ହେଇପାରିବ ନାହିଁ କାହିଁକିନା 140,000 ଟଙ୍କା ଯେଉଁଠି ଦିଆହେଇଛି ସେଟା କୁଆଡ଼େ କୁହାଯାଇଛି ଯେ ଆପଣଙ୍କ ଏକ୍ଜିଷ୍ଟିଂ ଢିଅ ଉପରେ ଆପଣ ଘର କରିପାରିବେ ଯେଉଁଠି ପୋତା ଢିଅ ଥିବ ସେଠି 140,000 ସେ 10 ଫୁଟରେ 10 ଫୁଟରେ 10 ଫୁଟ ଘର କରିବ ଆପଣ ଗୋଟେ ଲୋକ ଛାଡ଼ିକି ଆସିବ ତା ଭିଟାଭାଟି ଏଠି ପରିବାର ସହ 10 ଫୁଟରେ 10 ଫୁଟରେ କେମିତି ରହିବ ସେ ରୋଷେଇ କୋଉଠି କରିବ ତାର ଗାଈ ମେନ୍ ହେଉଛି ଲାଇଫହୁଡ଼୍ ବର୍ତ୍ତମାନ ସବୁଠାରୁ ଦୁଃଖର କଥା ହେଉଛି ସେପଟ ଅଞ୍ଚଳ ଲୋକ ଚାଷ କରନ୍ତି ମଇଁଷି ରଖନ୍ତି ମହୁ ନିଅନ୍ତି ଜଙ୍ଗଲ ଉପରେ ନିର୍ଭର କରନ୍ତି ସିଏ ବଞ୍ଚନ୍ତି ବର୍ତ୍ତମାନ ଲାଇଫହୁଡ଼୍ ତାଙ୍କର କିଛି ନାହିଁ ଯାହା ସେ କହୁଛନ୍ତି ଯେ ଜୀବନ ବଞ୍ଚିଗଲା କି ଜୀବିକା ନାହିଁ କେବଳ ଜୀବନ ବଞ୍ଚିଛି ଏବଂ ପ୍ରତିଦିନ ସେମାନେ ମରୁଛନ୍ତି ଗୋଟେ କେଜି କଙ୍କଡ଼ା ଆଣିଲେ ସେମାନେ 200 ଟଙ୍କାରେ ବିକି ପାରୁଥିଲେ ଆଜି ବି ତାହା ନାହିଁ କାରଣ ସେମାନେ ଆଉ ଅଡ଼ାସଲ ପଟକୁ ଯିବାର ତାଙ୍କର ଚାନ୍ସ ନାହିଁ ଫରେଷ୍ଟ ବନ୍ଦ କରିଦେଲା ତେଣୁ ବର୍ତ୍ତମାନ ସେମାନେ ବଞ୍ଚିବେ କେମିତି ଆପଣ ଯେଉଁ ଭିଜୁଆଲ ଦେଖୁଥିଲେ ସେ ଦେଖିବେ ସବୁ ବୟସ୍କ ଲୋକମାନେ ଆପଣଙ୍କୁ ଦେଉଥିଲେ ସେ ଅଞ୍ଚଳରେ ଯୁବକ ନାହାନ୍ତି କାହା ଘରେ ଆପଣ ଯୁବକ ପାଇବେ ନାହିଁ କାରଣ 16-17 ବର୍ଷର ପିଲାଟି ହେଲେ ସେ ତା ପରିବାରକୁ ବଞ୍ଚିବା ପାଇଁ ଯାଉଛି କେରଳ ଯାଉଛି ଗୁଜରାଟ ଯାଉଛି ସୁରଟ ଦାଦନ ଖଟିବା ପାଇଁ ନହେଲେ ତା ପରିବାର ବଞ୍ଚିପାରିବନି 16-17 ବର୍ଷର ପିଲା ତାକୁ 18 ବର୍ଷ ବୟସ ହେଇନି ହିଜ୍ ନଟ୍ ମେଚ୍ୟୁର୍ ଇଏ ସବୁଠାରୁ ଦୁଃଖର କଥା ସରକାରଙ୍କ ଦାଦନ ଦୁଃଖ ଯଦି ଦେଖିବେ ସରକାର ଯାଆନ୍ତୁ ସାତଗାଁରେ ଦେଖିବେ କାହା ଘରେ ଗୋଟିଏ ମାନେ ପୁରୁଷ ପିଲା ପାଇବେ ନାହିଁ ଏବଂ ସବୁଠାରୁ ଦୁଃଖ କଥା ହେଉଛି ସେ ଯେଉଁଭଳି ଭାବରେ ପରିଚୟ ହେଇଛି ପୃଥିଗନ୍ଧିମ ହେଇଗଲାଣି ପଚିକିରି ସେଠି ମଶା ଯେତେବେଳେ ହେଉଛନ୍ତି କ'ଣ ହେବ ସେ ସ୍ଥିତି ମୁଁ ଜାଣିପାରୁନି ଏତେ ପରିସ୍ଥିତି ହେବା ଆଉ ଯେଉଁ ଟ୍ୟୁବ୍ୱେଲ୍ ଖୋଳାଯାଇଛି ସେ ଟ୍ୟୁବ୍ୱେଲ୍ ଗୁଡ଼ା ସବୁ ବର୍ତ୍ତମାନ ସାଲାଇନ୍ ୱାଟର ଖୋଳା ହେଇଛି କିନ୍ତୁ ସବୁ ସାଲାଇନ୍ ୱାଟର କାହିଁକି ନା ସେ ଅଞ୍ଚଳଟା ହେଉଛି ଆମର ସାଲାଇନ୍ ଏରିଆ ନଷ୍ଟ ହେଇଗଲା ତେଣୁ ବର୍ତ୍ତମାନ ସରକାର ସିଏ ଯଦି ତାଙ୍କୁ ରିହାବିଲିଟେସନ୍ ସ୍କିମ୍ ଆପଣ ଦେଖନ୍ତୁ ସରକାର ଯଦି ଏଠି ଡିସପ୍ଲେସ୍ କରୁଛନ୍ତି ଗୋଟେ ବସ୍ତିକି ଭୁବନେଶ୍ୱରରେ ତାଙ୍କୁ ଘର କରିକି ରଖୁଛନ୍ତି ତାଙ୍କ ପାଇଁ ପାଞ୍ଚ ମହଲା ଘର ବନେଇକି ଦେଉଛନ୍ତି ମାନେ ମାନେ ହାର୍ଟ ଅଫ୍ ଦ କ୍ୟାପିଟାଲ୍ ଘର କରୁଛନ୍ତି ଶହୀଦନଗରରେ ଚନ୍ଦ୍ରଶେଖରପୁରରେ ଯେଉଁଠି ଗୋଟେ ସ୍କୋୟାର ଫୁଟ୍ ଜମିର ଦାମ 10,000 ଟଙ୍କା ସେ ଜାଗାରେ ବର୍ତ୍ତମାନ ବସ୍ତିବାସିନ୍ଦମାନଙ୍କୁ ଘର କରିଦେଉଛନ୍ତି କିନ୍ତୁ ସାତବାହାବାସୀ ତାଙ୍କ ଜୀବନ ସର୍ବସ୍ୱ ହରେଇ ଦେଇଛନ୍ତି ତାଙ୍କ ଭିଟାମାଟି ହରେଇଛନ୍ତି ତାଙ୍କ ପରିବାରରୁ କେତେ ଲୋକ ଏକ ସ୍ତରରେ ଯାଇଛନ୍ତି ଏଇଟା କ'ଣ ତାଙ୍କ ପାଇଁ ଗୋଟେ କ୍ରୂର ପରିହାସ ନୁହେଁ
ଯେତେ ଯିଏ କୁହନ୍ତୁ ଶ୍ରୀଯୁକ୍ତ ବେହୁରା, ଆପଣଙ୍କୁ କାହିଁକି ଲାଗୁଛି ଯେ ସରକାର ଯେଉଁଭଳି ଭାବରେ ସେମାନଙ୍କ ପ୍ରତି ଧ୍ୟାନ ଦେବା କଥା କାହିଁକି ଦେଲେନି ଏତେ ବର୍ଷ ଭିତରେ? ମୁଁ ଯେତିକି ଦେଖିଛି ଏଠି ଆଲୋଚନା ହୁଏ, ଗଭର୍ଣ୍ଣମେଣ୍ଟରେ ଆଲୋଚନା ହୁଏ, କିନ୍ତୁ ସମ୍ବେଦନଶୀଳ କଲେକ୍ଟର ମାନେ କିଛି କିଛି ଭାବରେ ଯେଉଁମାନେ କାମ କରିବାକୁ ଚାହାନ୍ତି ସେଇଟା ହେଇଛି। ଦୁଃଖର କଥା ହେଉଛି ସେଇ ପରିସ୍ଥିତି କଲେକ୍ଟର ଉପରେ ନିର୍ଭର କରେ। ଏବେ କଲେକ୍ଟର କହୁଛନ୍ତି ତାଙ୍କ ପାଖରେ ସେଭଳି କିଛି ଫଣ୍ଡସ ନାହିଁ। ଅତୀତରେ ମୁଁ ଦେଖିଛି ତାଙ୍କୁ ଉଠେଇ ଅଣାଯାଏ ମଧ୍ୟ, ଯେଉଁ ଯେଉଁ ସମୟରେ ସମ୍ବେଦନଶୀଳ କଲେକ୍ଟର ଥାନ୍ତି ସେମାନେ କିଛି କରନ୍ତି, କିନ୍ତୁ ଅନ୍ୟମାନେ କିଛି କରିପାରନ୍ତି। ଫଣ୍ଡସ କେଉଁଠୁ ଆଣିବେ? ମାନେ ସବୁ ଉପରେ ଫଣ୍ଡସ ଦରକାର। ବର୍ତ୍ତମାନ ସେ ରୋଡ଼ସ ଡେଭଲପ୍ ହେବ, ସେଠି ଡ୍ରେନେଜ୍ ଡେଭଲପ୍ ହେବ, ଏବଂ ସେଠି ଗୋଟେ ସାଇଫନ୍ ହେବ। ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା ଦେଖ, ସାତଭାଇରେ ଗୋଟେ ହାଇସ୍କୁଲ ଥିଲା, ସେ ହାଇସ୍କୁଲ ଉଠାଗଲା, ଗୋଟେ ଘର କରିଦିଆଗଲା, ସୁନ୍ଦର ଘରଟି କରାଯାଇଛି, କିନ୍ତୁ ସ୍କୁଲରେ ଆଜି ପର୍ଯ୍ୟନ୍ତ ଟିଚର ଆପଏଣ୍ଟମେଣ୍ଟ ହୋଇଗଲାନି। ପାଞ୍ଚ ବର୍ଷରେ ସେ ପିଲା ପଢ଼ିବେ କେମିତି? ତାଙ୍କ UP ସ୍କୁଲ ଟିଚର ପଢ଼ାଉଛନ୍ତି ସେଠି 9th ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ। ଦିସ୍ ଇଜ୍ ଦ ଫେଟ୍ ଅଫ୍ ଦ ସାତଭାଇବାସୀ। ଇଏ ହେଉଛି ଦୁର୍ଭାଗ୍ୟ। ସରକାର କହିଲେ କ'ଣ ନା, ଆନ୍ତରିକତାର ଅଭାବ ନା ମାନେ ଏକଦମ ଆନ୍ତରିକତା ଅଭାବ କେବଳ ପୁରା କହିଲି। ମୁଁ ଜାଣିନି ଜଣେ ସରକାରୀ ଅଫିସର କିଏ ତାଙ୍କର ବାଇଟ ଦେଉଥିଲେ, ଗୋଟେ NGO ଦାୟିତ୍ୱ ଦେଇଛନ୍ତି, କ୍ୟାନ୍ ୟୁ ସେ ହୁଇଜ୍ ଦାଟ NGO? ସେ ପଇସା ଲୁଟୁଛି ନା କ'ଣ କରୁଛି ଲୋକଙ୍କର? ସେଠି ସେ କ'ଣ କରୁଛି? ସେ କେଉଁ NGO? ସେ କ'ଣ କରୁଛି? କାହିଁ ଆମ ଆଖିରେ ତ ପଡ଼ୁନି, କ'ଣ ସେ କରୁଛି? କ'ଣ ତାର କାମ କ'ଣ ସେ NGO? ଏଇ ଯେଉଁ କଥା କରୁଛି ଆପଣଙ୍କୁ ମୁଁ କହିଦେଉଛି, ସାତଭାୟା ପଟରେ ବରାହିପୁର ଗୋଟିଏ ଗାଁ ଥିଲା, ଅଡ଼ାସଲ ଗାଁ ଥିଲା, ଅନ୍ୟ ଗାଁ ଲିଭି ଯାଇଛି ସମୁଦ୍ର ଭିତରେ। ଆମେ ବି ତାକୁ ଆଖି ଆଗେ ଦେଖିନୁ, କିନ୍ତୁ ମୁଁ ଦେଖିଛି 2009-10 ପର୍ଯ୍ୟନ୍ତ ସେଠି ଟ୍ୟୁବୱେଲ୍ ଆଜ୍ଞା ବସେ, ଗାଁ ନାହିଁ ସମୁଦ୍ର ବର୍ଗରେ, କିନ୍ତୁ ଟ୍ୟୁବୱେଲ୍ ଫଲ୍ସ ହୁଏ ସେଠି। କିଛି ଅଫିସର ଅସାଧୁ ଅଫିସର ମାନଙ୍କର ଗୋଟେ ପେଣ୍ଠସ୍ଥଳୀ ପାରିଥିଲା ସାଧୁଭାୟା। ବର୍ତ୍ତମାନ କେବଳ ତାଙ୍କୁ ନେଇ ଆସିଲେ, ଇଏ ଅଫିସର ମାନେ ଯେଉଁ ନିଦ ହଜି ଯାଉଥିଲା, କାଦୁଅରେ ଯାଉଥିଲେ 7 କିଲୋମିଟର ମାନେ ଅଡ଼ାସଲ ମାନେ ପାଖରୁ ଯେଉଁ ମାନେ ବାଉଁଶଗଡ଼ ନଈ ପାରି ହେଇକିରି ଚାଲି ଚାଲିଲେ 7 କିଲୋମିଟର 8 କିଲୋମିଟର ଯାଉଥିଲେ, ତାଙ୍କର କଷ୍ଟ ହେଉଥିଲା। ବର୍ତ୍ତମାନ ସେଇଟା ନାହିଁ, ସେମାନେ ପଳେଇ ଆସିଲେ, ଅତି ଦୁଃଖରେ ଅଛନ୍ତି। ଏବଂ ସବୁଠାରୁ ଦୁଃଖ କଥା ହେଉଛି ଲାଇଫ୍ରୁ ତାଙ୍କର ଗାଈ ରଖିଛନ୍ତି, ଗାଈ ପାଇଁ ଚରିବା ପାଇଁ ସ୍ଥାନ ନାହିଁ, ତାଙ୍କର ମେଣ୍ଢା ଛେଳି କି ବାନ୍ଧିବା ପାଇଁ ଜାଗା ନାହିଁ। ଆଉ ସବୁଠାରୁ ଦୁଃଖର କଥା ହେଉଛି ଗୋଟେ ଗୋଟେ ପରିବାରରେ 5 ଭାଇ 6 ଭାଇ 4 ଭାଇ ଯେଉଁ ସର୍ଭେ ଅନୁସାରେ 571 ପାଇଥିଲେ ବର୍ତ୍ତମାନ ପରିବାରରେ ବଞ୍ଚିବା ପାଇଁ ଜାଗା ମଧ୍ୟ ନାହିଁ। ଆହୁରି ଗୋଟେ ବଡ଼ ସମସ୍ୟା, ତାଙ୍କୁ ଅଲଗା ଜାଗା ଦିଆଯିବ ବୋଲି ବାରମ୍ବାର 3 ବର୍ଷ ଆଗେ କୁହାଯାଉଛି, ତାଙ୍କୁ ଦିଆଯାଉନି। ଏହି ହେଉଛି ପ୍ରୋବ୍ଲେମ୍। ଖାଲି ଉଠେଇ ଆଣିଲେ ଗୋଟେ ସମସ୍ୟା ସଲ୍ଭ କରିଦେଲେ ଯେ ସାତଭାୟା ଲୋକ ଉଠି ଆସିଲେ, କିନ୍ତୁ ସାତଭାୟା ଲୋକ ବଞ୍ଚିବେ କେମିତି? ସେ ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ, ତାଙ୍କ ହେଲ୍ଥ ସିଷ୍ଟମ୍ କ'ଣ ହେବ, ଏପର୍ଯ୍ୟନ୍ତ ହେଲା ନାହିଁ। ସରକାର କୌଣସି ଭାବରେ ତାକୁ ଜମା ଅଣହଲା କଲେ। ମୁଁ କହିଲି ଟଙ୍କାଟି ଅନୁଦାନ ନାହିଁ। ଆମେ ବିଧାୟକଙ୍କ ସହିତ ବି ଚର୍ଚ୍ଚା କରିବା, ଆମେ ଚେଷ୍ଟା କରିବା ବିଧାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସେ କହିଥିଲେ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ଫୋନ୍ରେ ରହିବା ପାଇଁ, ମୁଁ ଚାହିଁବି PCR ଟିମ୍ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସାଙ୍ଗରେ, ବିଧାୟକ ଧ୍ରୁବଚରଣ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଗୋଟେ ଭଲ ଯୋଜନା କରିଥିଲେ, ନିଜେ ବି ଆମ ସାଙ୍ଗରେ ଅଛନ୍ତି ଜ୍ଞାନରଞ୍ଜନ ବେହୁରା, ଯିଏକି କଂଗ୍ରେସର ନେତା ଆପଣଙ୍କ ଅଞ୍ଚଳର, ସେ ଗୋଟେ ଖୁବ୍ ସୁନ୍ଦର ପ୍ଲାନ୍ଟେ ତିଆରି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଞ୍ଚଳର ଲୋକ କହୁଛନ୍ତି ଯେମିତି ସରକାର ତାଙ୍କ ସହିତ ପ୍ରତାରଣା କଲା, ଛଳନା କଲା, ଯେ ଯେଉଁଭଳି ଭାବରେ ସେମାନଙ୍କୁ ଆଣି ଛାଡ଼ି ଦିଆଯାଇଛି ବଗପାଟିଆରେ, ବାସ୍ତବରେ ସେଠି ଜୀବନ ବଞ୍ଚିବା ପାଇଁ ଗୋଟେ ସଂଘର୍ଷ କରିବାକୁ ପଡ଼ୁଛି, କେହି ନାହାନ୍ତି, ବାଧ୍ୟ ହୋଇକି ସେମାନେ ପାଣି ଭର୍ତ୍ତି ହୋଇଯାଇଛି ସେ ଜାଗାରେ, ରହିବା ପାଇଁ ସେଭଳି ସୁବିଧା ନାହାନ୍ତି। ସେ କହିଲେ କେବଳ ବଞ୍ଚିଗଲୁ, ଜୀବନ ବଞ୍ଚିଗଲା, କିନ୍ତୁ ଜୀବିକା ଆମର ଚାଲିଗଲା, କିଛି କରିପାରୁନାହାନ୍ତି। କ'ଣ କହିବେ ଶ୍ରୀଯୁକ୍ତ ସାହୁ? ଶୁଣନ୍ତୁ, ଏଠିକାର ଲୋକଙ୍କ ପାର୍ଟିରୁ ଏ ପ୍ରକାର କୌଣସି କମ୍ପ୍ଲେନ୍ ମୁଁ କେବେ ଶୁଣିନାହିଁ। ଯେଉଁମାନେ ଏକଥା କହୁଛନ୍ତି ସେ ଜୀବନରେ ଏଇଭଳିଆ ସାଧାରଣ ଲୋକ ପାଇଁ କିଛି କାମ କରିନଥିବା ଲୋକମାନେ ଏ କଥା କହନ୍ତି। ଆପଣଙ୍କ ଜରିଆରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ଏକ ରିହାବିଲେସନ ଯୋଜନା ଭାରତ ବର୍ଷରେ ଗୋଟେ ପ୍ରଥମ ଯୋଜନା। କୋଉଠି ବିସ୍ଥାପିତ ହେଇଛନ୍ତି ଏ ଶିଳ୍ପ ପାଇଁ, କୋଉଠି ବିସ୍ଥାପିତ ହେଇଛନ୍ତି ଖଣି ପାଇଁ, କିନ୍ତୁ ଜଳବାୟୁ ପରିବର୍ତ୍ତନ ପାଇଁ ବିସ୍ଥାପିତ ଏ ହେଉଛି ପ୍ରଥମ ଘଟଣା। ହ୍ୟାଲୋ, ହଁ ମୁଁ ଶୁଣୁଛି, କୁହନ୍ତୁ। ପ୍ରଥମ ଘଟଣା ଏବଂ ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ 1971 10,000 ଲୋକ ମରିଗଲା ପରେ ବିଜୁବାବୁ ସେ ଅଞ୍ଚଳରେ ଦେବଦୂତ ଭଳି ପହଞ୍ଚିଥିଲେ ଏବଂ ତାପରେ ରିଲିଫ
ଅପରେସନ ଜରିଆରେ ସେ ଲୋକଙ୍କ ଜୀବନ ବଞ୍ଚେଇଥିଲେ, ଯୋଉ ଲୋକ ସେ ସାତଟି ଗାଁରୁ ଦୁଇଟି ଗାଁର ଲୋକ ସେ ଲହିଯାଇଥିଲେ, 771 ପରିବାର, 571 ପରିବାର ତାଙ୍କୁ ରିହାବିଲେଟ୍ କରିବା ପାଇଁ ସେତେବେଳେ ବିଜୁ ବାବୁ ଗୋଟିଏ କୋଟିଏ ଟଙ୍କା ଅନୁଦାନ ଦେଇଥିଲେ 90 ଦଶକରେ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନଥିଲା ବିଭିନ୍ନ କାରଣରୁ। କାରଣ ସେ ଅଞ୍ଚଳଟି ହେଉଛି ନ୍ୟାସନାଲ ପାର୍କ ଏବଂ ଭିତରକନିକା ସାଙ୍କ୍ଚୁରୀ ଅଞ୍ଚଳ, ତେଣୁ ସେସବୁ ପ୍ରତିବନ୍ଧକ ଥିଲା। ତାକୁ ଧୀରେ ଧୀରେ ତାକୁ ସମାଧାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଲୋକ ପ୍ରଥମେ ସାତଭାୟା କାନପୁର ଲୋକମାନେ ଅରାଜି ଥିଲେ ଆମେ ସେ ସମୁଦ୍ର ତଟରୁ ଆସିବା ପାଇଁ, ତାକୁ ବହୁତ ବୁଝେଇ ସୁଝେଇ ତାଙ୍କୁ ଆଣି ବଗପାଟିଆରେ ଆମେ ଥଇଥାନ ସରକାର କରିଛନ୍ତି, ତାଙ୍କୁ ଜାଗା ଯୋଗାଇ ଦେଇଛନ୍ତି, ଘର ଯୋଗାଇ ଦେଇଛନ୍ତି, ସେଠି ଗୋଟେ ସୁନ୍ଦର କଲୋନୀ ବି ହେଇଛି ଏବଂ ମା ପଞ୍ଚୁବାରାଇଙ୍କ ମନ୍ଦିରକୁ ସିଫ୍ଟ କରାହେଇଛି, ସେଠି ୱାଟର ସପ୍ଲାଏ ପାଇଁ ସିଷ୍ଟମ କରିକି ସେଠି ଓଭରହେଡ୍ ଟାଙ୍କି ଜରିଆରେ ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଛି, ସେଠି ହାଇସ୍କୁଲ ଖୋଲାଯାଇଛି, ସେଠି ପ୍ରାଇମେରୀ ସ୍କୁଲ ହେଇଛି, ସେଠି ଅଙ୍ଗନବାଡ଼ି ସେଣ୍ଟର ହେଇଛି, ସେଠି ମାର୍କେଟ କମ୍ପ୍ଲେକ୍ସ ହେଇଛି ଏବଂ ଏ ସମସ୍ତ ଯୋଜନା ହେଇଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିରନ୍ତର ପ୍ରକ୍ରିୟା, ରୋମ୍ ସହର ଗୋଟିଏ ଦିନରେ ହେଇନଥିଲା, ତେଣୁ ଧୀରେ ଧୀରେ ତାଙ୍କର ଯାହା ମୁଁ କହୁନି ଯେ ସେ ଲୋକଙ୍କର ସମସ୍ତ ସୁବିଧା ଆମେ କରିଦେଇଛୁ, ସେ ଲୋକଙ୍କର ଆହୁରି ଅନେକ ଅସୁବିଧା ଅଛି, ମୁଁ ମଧ୍ୟ ସମ୍ବେଦନଶୀଳ ଆମ ଲୋକମାନଙ୍କ ପାଇଁ, ଆମ ଲୋକମାନଙ୍କର ଆହୁରି ଅନେକ ଅସୁବିଧା ଅଛି, ଖାଲି ବଗପାଟିଆ ନୁହଁ, ଯେଉଁଠି ଥଇଥାନ ହେଇନାହାନ୍ତି ପାରମ୍ପରିକ ଭାବରେ ଲୋକ ରହୁଛନ୍ତି ସେ ଗାଁ ମଧ୍ୟ ସମସ୍ୟା ଅଛି। କାରଣ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ସରକାର ବିକାଶ ପ୍ରକ୍ରିୟାରେ ଅନବରତ ଭାବରେ କାମ କରୁଛନ୍ତି ଏବଂ ବଗପାଟିଆ ବାବଦରେ ମୁଁ ଏଇ ଗତ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଥିଲି ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ 22 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ସେ କଲୋନୀ ପାଇଁ ସରକାରଙ୍କର ବିଚାରାଧୀନ ଅଛି, ଯେଉଁଠି ତାଙ୍କର ଯେଉଁଠି ୱାଟର ଲଗିଂ ହେଉଛି ତା ଦେହରେ ମାଟି ଫିଲିଂର ଆବଶ୍ୟକତା ଅଛି, ଲୁଣାଘେରି ବନ୍ଧର ସୁରକ୍ଷା ଏବଂ ସେଠି ସୁଇଜ ନିର୍ମାଣର ଆବଶ୍ୟକତା ଅଛି, ରାସ୍ତା ଯେତିକି କଚା ରାସ୍ତା ଅଛି ତାକୁ ବ୍ଲାକ୍ଟପ୍ ଏବଂ କଂକ୍ରିଟ ରାସ୍ତା ପରିଣତ କରିବାରେ ଆବଶ୍ୟକତା ଅଛି, ୱାଟର ଲଗିଂ ଏରିଆରେ ସୁଇଜ ନିର୍ମାଣ କରି ଡ୍ରେନେଜର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ପିଇବା ପାଣି ପାଇଁ ଯେତିକି ଓଭରହେଡ୍ରେ ପାଣି ଦଉଛୁ ଆହୁରି ଲୋକଙ୍କ ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇବା ପାଇଁ ଆମେ ମେଗା ୱାଟର ସପ୍ଲାଏ ଯୋଜନା ଏଇ ଅଳ୍ପ ଦିନ ତଳେ କ୍ୟାବିନେଟ୍ରେ ଯୋଉ 400 କୋଟି ଟଙ୍କାର ଆମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଅନୁଦାନ କରିଛନ୍ତି ସେଥିରେ ସାତଭାୟା ଇନକ୍ଲୁଡ୍ ହେଇଛି। ମେଗା ୱାଟର ସପ୍ଲାଏରେ ପ୍ରାୟ ପ୍ରତ୍ୟେକ ପରିବାରରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚିଯିବ, ଏସବୁ ଯୋଜନା ମଧ୍ୟ କାର୍ଯ୍ୟକାରୀ ହବ ସେଠି କରିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଛି ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ବର୍ଷା ଛାଡ଼ିଲେ ସେ କାମ ଆରମ୍ଭ ହବ। ଶ୍ରୀଯୁକ୍ତ ସାହୁ, ବିଧାୟକ ମହୋଦୟ, ଆପଣଙ୍କର ଉଦ୍ଦେଶ୍ୟ ଉପରେ କାହାର ସନ୍ଦେହ ନାହିଁ, ଲୋକଙ୍କର କହିବା କଥା ହେଉଛି ଯେ ଯେଉଁ ପ୍ରୟାସ ହେଉଛି ତାହା ତ୍ୱରିତ ହେଇପାରୁନାହିଁ, ସେମାନଙ୍କର ଜୀବନ ସହିତ ଜୀବିକା ବି ଆପଣ ସେମାନଙ୍କୁ ସେ କହୁଛନ୍ତି ଏବେ ବି ଯେ ସରକାର ଆମର ଜୀବନ ବଞ୍ଚେଇ ଦେଲା, କିନ୍ତୁ ଜୀବିକା ନଥିଲେ ସେ ଜୀବନର କିଛି ମାନେ ନାହିଁ। ଏବଂ ଯାହା ବିରୋଧୀ ଆପଣଙ୍କର କହୁଛନ୍ତି ବା କଂଗ୍ରେସ ନେତା ଏବେ ଜ୍ଞାନରଞ୍ଜନ ବେହୁରା ଆପଣଙ୍କ ଅଞ୍ଚଳର, ସେ ଆପଣଙ୍କ ସତ୍ୟ ସାଙ୍ଗେ କହିବା କଥା ଯେ ସରକାର ଭଲ ପ୍ରୋଜେକ୍ଟ ଚିନ୍ତା କଲେ କିନ୍ତୁ ସରକାର ନିଜେ ଫଣ୍ଡ ଖର୍ଚ୍ଚ କଲେ। ଜ୍ଞାନ ଭାଇ ଏବେ ହାଲି କଂଗ୍ରେସ ହେଇଛନ୍ତି, ଅଳ୍ପ ଦିନ ହେଲା ସେ କଂଗ୍ରେସ ହେଇଛନ୍ତି, କଂଗ୍ରେସ ବୋଲି ତାଙ୍କୁ କୁହାଯାଇ ପାରିବ ନାହିଁ, କଂଗ୍ରେସ କଲଚର ତାଙ୍କ ଦେହରେ ବାଜି ନାହିଁ, ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, ସେ ବି ଜଣେ ସାଧାରଣ ଲୋକ ଏବଂ ଗ୍ରାସ ରୁଟ୍ ରୁ ଆସିଛନ୍ତି, ସେ ସମସ୍ୟା ସହିତ ଆମ ସହିତ ଅନେକ ସମୟରେ ବି ସେ ସମସ୍ୟା ସହିତ ସଂଗ୍ରାମ କରିଛନ୍ତି, ସେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିବାରୁ କଣ କହୁଥାଇ ପାରନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ ଅନ୍ତର କହିବ ଯେ ସାତଭାୟା ପ୍ରୋଜେକ୍ଟ ପ୍ରତି ନବୀନ ପଟ୍ଟନାୟକର ସରକାରଙ୍କର ଆନ୍ତରିକତା କେତେ, ଏ କଥା ସମସ୍ତେ ସ୍ୱୀକାର କରିବେ, କମିଟମେଣ୍ଟ ସରକାରଙ୍କର ଅଛି। ମୁଁ ଆପଣଙ୍କ ସହିତ ଏକମତ ଯେ ଲୋକମାନଙ୍କର ଜୀବନ ବଞ୍ଚିଯାଇଛି, ଜୀବିକା ପାଇଁ ସେ ଲୋକ ସଂଘର୍ଷ କରୁଛନ୍ତି ଏଥିରେ ସନ୍ଦେହ ନାହିଁ, କିନ୍ତୁ ଆମେ ପ୍ରାକ୍ଟିକାଲ ହବା ଯେ ଯେଉଁ ଅଞ୍ଚଳରେ ଆମେ ଏ କଥା କହୁଛେ ସେ ଅଞ୍ଚଳରେ ଖଣି ନାହିଁ ଆଜ୍ଞା, ଖାଦାନ ନାହିଁ, ଶିଳ୍ପ ନାହିଁ, ସେ ଅଞ୍ଚଳଟି ପିଓରଲି ଗୋଟେ ଚାଷ ଏବଂ ଆନୁଷଙ୍ଗିକ ଚାଷ ଉପରେ ନିର୍ଭର କରୁଥିବା ଅଞ୍ଚଳ, ଏବଂ ଯେହେତୁ ଲୋକମାନେ ସମୁଦ୍ର ତଟରୁ ଆସିକି ଗୋଟେ ଗାଁରେ ରିହାବିଲେଟ୍ ହେଲେ ତାଙ୍କର ପୈତୃକ ସମ୍ପତ୍ତି ସମୁଦ୍ର ପାଇଁ ବା ଜଙ୍ଗଲରେ ପଳେଇଗଲା, ଏବେ ତାଙ୍କୁ ଇଏ ଜୀବିକା ଯୋଗାଇ ଦେବା ପାଇଁ ସରକାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ଆମେ ସେଠି ଗୋଟେ RCDC ବୋଲି ଗୋଟେ ସଂସ୍ଥାକୁ ନିୟୋଜିତ କରିଛୁ ଯେ ସେମାନଙ୍କର କାପାସିଟି ବିଲ୍ଡିଂ କରିବା ପାଇଁ
ग्राउंड जीरो रे डोर टू डोर सर्वे करा जाउची कोउ लोकंकर कोण आमे योजना जोगैले सेठी से लोक रोजगार करि परिबो जीविका पाई परिबो सपोज महिला माने रोजगार पाइबे युवक माने रोजगार पाइबे एवं से लोकंकर सेठीरा नेचुरल रिसोर्स ता तांको पाखरे अवेलेबल रिसोर्स रे आमे तांको केमिति जीविका जोगै देबा पई सेठी पई गोटे ग्रास रूट लेवल गोटे सर्वे चालिछि आरसीटीसी संस्था जरिया रे तेणु खुब शीघ्र से मेरे निश्चित भाव में जीविका पहुंचे देवाई योजना चली भावुची खुब शीघ्र आम क्षेत्र सफल हबु से लोक जीविका जोगाई दबु अच्छा आपन को यदि ज्ञान बाबू किसी पचार चाहते चाहिए ज्ञान बाबू किसी पचार चाहते हाँ पचार किसी असुविधा ना मोर बड़ भाई मोर कि जो स्कीम एथरे मु लंबा समय जहाँ ध्रुव बाबू कहले मोर सान भाई मु भारतीय जनता पार्टी थिला बेले कार्यक्रम करिछि एवं सेठी लोक आसीबार आवश्यकता अछि कारण लोक जीवन प्रति मुहूर्त विपन्न थिला किंतु मोर गोटे कथा कहिबार अछि मानव विधायक को मोर सान भाई हेले मध्य से मानव विधायक आमे मध्य सांग भाई निर्वाचन लड़ुथिलु किंतु वर्तमान देखंतु तांकर स्कूल रे एपर्यंत शिक्षक नियुक्ति हे पाल्ला नाही हाई स्कूल अछि मु कहुनी घर होइछि मु त से कथा कहिछि घर होइछि बर्तमान जो रास्ता जो डेवलपमेंट कर स्पेशल फंड एपर्त आलर्ट होना बारंबार मुझे एक ध्रुवबाबू तो उन्नीस मसीह विधायक हेले कि पूर्व यही समस्या थी जे रोड्स डेवलपमेंट करने जो फंड दरकार जगह पोतवापी दस तीस मिल जगह से पोतवापी क्षमता ना जो जी जगार से घर कले अवशिष्ट जगह एवं पोखरी भाया होकर रहीगला जो पर चलने व्यवस्था ना से आम डिमांड करूँ जे कलेक्टर पाखे डिमांड करूँ आरडीसी पाखे डिमांड करूँ एसआरसी पाखे डिमांड करूँ से जगटा सरकार पोतवा व्यवस्था करतुतापर गोटे कथा हूँ यही जो घर प्रधानमंत्री आवास योजना हाउ बा विजु पक्का घर जहाँ मॉडल स्टडी अच्छी से तो गोटे पर चलीपरना तेणु घर है घर आरंभ कर अदारू सरी जाइए पिला बाहर किसी पैसा पठेले होता हूँ प्राक्टिकाल स्थिति और पाखे बर्तमान लाइवहुड भी किसी व्यवस्था ना जो मैंने भी कहे से अंचल युवक शून्य बर्तमान से बाहर काम कले पैसा पठेले चलिए बर्तमान मानव विधायक तो मिनिमम कर्तव्य होती केमती शिक्षक निजुक्ति हाँ दरकार से पा केमती से जोटा कहले से जो ड्रेनेज ड्रेनेज सिस्टम टाक डेभलप करके जो गुप्ति नई कि पा जो छड़ा हे बर्तन सालाइमेंट स्लुईज करके पा आसे अटकव और ये अधिक पा हेल्ला स्लुईज टेकदे बाहरी से ना तो लोक रहीपर ना ये समस्या अच्छे आदर किसी कहार नहीं मानव विधायक चाहिए विशेष किसी करें कहीं ए गवर्नमेंट फंडस आवश्यकता अच्छे जो कथा कहते 22 कोटी टंका मुझे भावुची जदि एभली गोटे बल्कि अमाउंट मिले 20 30 50 कोटी टंका मिले और सेठिकार डेवलपमेंट हुए तो कॉलोनी डेवलप कर ज्ञान भाई ज्ञान भाई मुझे प्रकार जो समबेदनशीलता प्रति मुझे निश्चित भाव धन्यवाद जनाऊँगी आपण जो जो कथा कहिले सुबुजी भाई आपण आपण जहा जहा कथा कहिले ये संपर्क रे मु सचेतन अछि एवं मो सरकार मते सचेतन अछि एवं आपण को जणौछि मु 19 मसिया रे विधायक हे के आछला परे प्रथमे विधानसभा रे ए प्रसंग मध्ये उठैथिली एवं मुख्यमंत्री को मध्ये मु भेटी कि ए संपर्क रे सातभाय वासिंकर थैथान रो जा अभाव असुविधा संपर्क रे दृष्टि आकर्षण कला परे आमर डेवलपमेंट कमिशन को निर्देश देते सरकार मुख्यमंत्री गोटे कंप्रेसिव प्लान करने तत्कालीन जिलापाल समर्थ वर्मा गोटे कंप्रेसिव प्लान आप जो जो कथा सब कहले खाल जमी को पोतवा घर जो पाई अधिक अनुकंपा राशि दबा ड्रेनेज सिस्टम को सुदृढ़करण करने इरीगेशन रोड रे स्लुईज निर्माण करवा सब समस्त कथापाई 22 कोटी सम अर्थ गोटे कंप्रेसिव प्लान करके आम देलु देलाजमा सांक्शन कलापर से काम आरंभ हवा कथा यही समय कोरोना महामारी आसीगला जो राज्य एवं केन्द्र सबुठ अर्थर अभाव पड़ा तेणु से टा सांक्शन हवा संभव हो पारा ना तेणु कोरोना पर नुआ बजेट है ये बजेट ये कार्यक्रम हब बोली यही गत 26 तारीख दिन मो अनुरोध क्रमे गत 26 तारीख दिन पुणी गोटे मीटिंग डाकि डेवलपमेंट कमिशनर समस्त कलेक्टर और अन्य अधिकारी मैंने जाते कि समय जो बनापी से पुणी स्थगित रखाई फर्स्ट वीक ऑफ सेप्टेम्बर से मीटिंग हम
ଏବଂ ଏ ସମସ୍ୟା ଦୂର ହବ ଏବଂ ସେଇ ଯୋଉ 22 କୋଟି ଟଙ୍କା ସାଙ୍କ୍ସନ ହେଇଗଲେ ଆପଣ ଯୋଉ ଯୋଉ ସମସ୍ୟା କହିଲେ ସେଗୁଡା ସବୁ ଆଡ୍ରେସ୍ ହେଇଯାଇପାରିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅନେକ ଅନେକ ଧନ୍ୟବାଦ ଏଥିରେ ରାଜନଗର ବିଧାୟକ ଯିଏକି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସମସ୍ୟାର ସବୁ ସମାଧାନ ହେଇଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ସେମାନେ ଅଛନ୍ତି ବଗପାଟିଆରେ, ସେ ଲୋକଙ୍କୁ ଗୋଟେ ଭଲ ଲାଇଫ୍ ବଞ୍ଚିବା ପାଇଁ ସେମାନେ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ ଏବଂ କରି ଚାଲିଛନ୍ତି। ଜ୍ଞାନବାବୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବିଧାୟକ ଯେଉଁ କଥା କହିଲେ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଯେହେତୁ ସେ ଅଞ୍ଚଳର ପୁଅ ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କ ଆଗରେ ଦେଇଛନ୍ତି, ନିଶ୍ଚିତ ପ୍ରତିଶ୍ରୁତି ପୂରଣ କରିବେ ଏବଂ ତାଙ୍କର ନିଶ୍ଚିତ ଭାବରେ ସତଭାବାସୀଙ୍କର ଦୁଃଖ ଦୂର ହବ ଦୂର ହବ ଏ ଆଶା ଭରସା ସହ ମୁଁ ମଧ୍ୟ ତାଙ୍କ ଉପରେ ବଡ଼ ଭରସା କରିବି। ଯେହେତୁ ସାନ ଭାଇ, ତାଙ୍କ ଉପରେ ଭରସା କରୁଛି। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ।